ଶ୍ରୀ ଜଗନ୍ନାଥ। ମୋର ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ, ଏହି ଚ୍ୟାନେଲ୍ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ଆପଣଙ୍କ ନିକଟରେ ଉପସ୍ଥାପନା କରିବି। ଆଜିର ଯେଉଁ ବିଷୟବସ୍ତୁଟି ହେଉଛି ଏକ ଚର୍ଚ୍ଚାର ବିଷୟ ଏବଂ ଅତି ସୁନ୍ଦର ବିଷୟବସ୍ତୁ। ତେବେ ଏଇ ବିଷୟଟି କ'ଣ? ତେବେ ପ୍ରଥମେ ମୁଁ କହିବା ପାଇଁ ଯାଉଛି, ରଥଯାତ୍ରା 2026 ରତ୍ନ ସିଂହାସନର, ରତ୍ନ ସିଂହାସନ ସହିତ 2026 ରଥଯାତ୍ରାର ସମ୍ପର୍କ, ଏହାର ଅଲୌକିକ ଦୃଶ୍ୟ, ଆଜିର ଏହି ସୁନ୍ଦର ଟିପ୍ସ। ତେଣୁ ପ୍ରଥମେ ଆଜିର ଏଇ ଟିପ୍ସଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଏହାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନେ ଏହାକୁ ଲାଇକ୍ ଏବଂ କମେଣ୍ଟ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବା ପାଇଁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଏପିସୋଡ଼ଟି ଆରମ୍ଭ କରିବା ପୂର୍ବରୁ ପୁନରାୟ ମୁଁ କହି ରଖୁଛି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆଜିର ଏପିସୋଡ଼ ହେଉଛି ରଥଯାତ୍ରା 2026 ରତ୍ନ ସିଂହାସନର ସମ୍ପର୍କ କ'ଣ ରହିଥାଏ। ଦର୍ଶକ ବନ୍ଧୁ ମନେ ରଖିବେ, ରତ୍ନ ସିଂହାସନ ହେଉଛି ପ୍ରଭୁଙ୍କର ରତ୍ନ ସିଂହାସନ। ପ୍ରଭୁ କେଉଁ ପ୍ରାଚୀନ କାଳରୁ ଏହି ରତ୍ନ ସିଂହାସନକୁ ଏଇଠାରେ ହିଁ ରଖିଛନ୍ତି। ଏଥିରେ ଅନେକ ପ୍ରକାରର ରତ୍ନ ଭରପୁର ଅବସ୍ଥାରେ ରହିଛି। ତେଣୁ ଏ ବର୍ଷ ବା ଚଳିତ ବର୍ଷ ଯେତେ ପାଖେଇ ଆସୁଛି ରଥଯାତ୍ରା 2026 ପାଇଁ, ଆଜିର ରଥଯାତ୍ରା ବା ଏ ବର୍ଷର ରଥଯାତ୍ରା ସହିତ ରତ୍ନ ସିଂହାସନର ସମ୍ପର୍କ। ତେଣୁ ଯେତେ ପାଖେଇ ଆସୁଛି ରଥଯାତ୍ରା, ଏହା ଏତେ ରୋମାଞ୍ଚକାରୀ ହୋଇ ଉଠୁଛି ଯେ ଏହା କହିବା ଅତି ଆନନ୍ଦର କଥା। ଏ ବର୍ଷର ରଥଯାତ୍ରା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଅନେକ ଗବେଷକ, ଅନେକ ଶାସ୍ତ୍ରବିତ୍ ମାନେ କହିଛନ୍ତି ରତ୍ନ ସିଂହାସନରେ ଅନେକ ପ୍ରକାରର ପ୍ରାଚୀନ ଲିପି ରହିଛି। ଏହି ପ୍ରାଚୀନ ଲିପି ଗୁଡ଼ାକ, ଏହି ପ୍ରାଚୀନ ଲିପି ସମୟ ସମୟରେ ପରିବର୍ତ୍ତନ ହୋଇ ସାମ୍ନାକୁ ଆସିଥାଏ। ଚଳିତ ବର୍ଷ 2026 ରଥଯାତ୍ରାର ରତ୍ନ ସିଂହାସନ ବିଷୟରେ ମୁଁ କହିବା ପାଇଁ ଚାହେଁ ଯେ ଏ ବର୍ଷ ଯେଉଁ ରଥଯାତ୍ରା ଘଟିବାକୁ ଯାଉଛି, ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣଙ୍କ ଆଖିରୁ ମଧ୍ୟ ନିଦ ହଜିଯିବ। ତେଣୁ ଆଜିର ଏହି ସୁନ୍ଦର ଟପିକ୍ ହେଉଛି, ଯେଉଁ ପ୍ରାଚୀନ ଲିପି ସବୁ ରହିଛି ରତ୍ନ ସିଂହାସନରେ, ଇଏ ସମୟ ସମୟରେ ପରିବର୍ତ୍ତନ ହୋଇ ସାମ୍ନାକୁ ଆସିଥାଏ। ଏ ବର୍ଷ ଗ୍ରହମାନଙ୍କର ଗୋଚରର ସ୍ଥିତି ରଥଯାତ୍ରା ପାଇଁ ଅତୀବ ଅନୁକୂଳ ରହିଛି। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ସକାରାତ୍ମକ ପ୍ରଭାବ ଚଳିତ ବର୍ଷ 2026 ରଥଯାତ୍ରା ପାଇଁ ଏ ବିଶ୍ୱବାସୀଙ୍କ ପାଇଁ ନିଶ୍ଚୟ କଲ୍ୟାଣ ଆଣିବ। ତେଣୁ ସବୁ ବର୍ଷ ଠାରୁ ଏ ବର୍ଷ 2026ର ରଥଯାତ୍ରା ବେଶ ରୋମାଞ୍ଚକର ଏବଂ ବେଶ ଚର୍ଚ୍ଚାର ବିଷୟ ହେବ। ଚଳିତ ବର୍ଷ ଯେଉଁ ରଥଯାତ୍ରା ସଂଗଠିତ ହେବାକୁ ଯାଉଛି, ଆମର ଅନେକ ପ୍ରାଚୀନ ଗ୍ରନ୍ଥ ପୁରାଣରେ ଲିପିବଦ୍ଧ ରହିଛି, ଯେଉଁ ବର୍ଷ ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ଥାଏ, ସେ ବର୍ଷ ମହାପ୍ରଭୁ ଅତୀବ ସୁନ୍ଦର ଲୀଳା ପ୍ରକଟ କରିଥାନ୍ତି। ତେଣୁ ଚଳିତ ବର୍ଷର ରଥଯାତ୍ରା ଏଭଳି ଏକ ସୁନ୍ଦର ପର୍ବରେ ପରିଣତ ହେବ ଯେ ଯେଉଁ ଦର୍ଶକ ବନ୍ଧୁମାନେ, ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ସେମାନଙ୍କ ପାଇଁ ନିଶ୍ଚୟ ଗ୍ରହମାନଙ୍କର ସକାରାତ୍ମକ ପ୍ରଭାବ ସେମାନଙ୍କ ଉପରେ ପ୍ରାପ୍ତ ହେବା ସହିତ ସେମାନଙ୍କର ଅନେକ ଉନ୍ନତି, ଅନେକ ପ୍ରକାର କଲ୍ୟାଣ, ଅନେକ ପ୍ରକାର ଗ୍ରହମାନଙ୍କର ଅତୀବ ଗୁରୁତ୍ୱପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରାଇବ। ବିଶେଷ ଭାବରେ ଚଳିତ ବର୍ଷର ରଥଯାତ୍ରା ଆଣିଦେବ ସମସ୍ତଙ୍କ ମନରେ ଶାନ୍ତି, ଆନନ୍ଦ ଏବଂ ମୈତ୍ରୀର ବାର୍ତ୍ତା, ଯାହାକି ଚଳିତ ବର୍ଷର ଗ୍ରହମାନଙ୍କର ଅନୁକୂଳ ପରିସ୍ଥିତି ଏ ବର୍ଷ ପାଇଁ ଯାହା ଆସୁଛି, ଏ ଅତୀବ ଗୁରୁତ୍ୱପୂର୍ଣ୍ଣ ଘଟଣା ପ୍ରତ୍ୟେକ ମଣିଷମାନଙ୍କ ମନରେ ଆଣିଦେବ। ନିଶ୍ଚୟ ସଦ୍ଭାବନାର ଆବିର୍ଭାବ ସହିତ ସେମାନଙ୍କ ମନରେ ଆସିବ ଅନେକ ସକାରାତ୍ମକ ଶକ୍ତି, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅଗ୍ରଣୀ ହେବା ସହିତ ଗ୍ରହମାନଙ୍କର ଅନେକ ପ୍ରକାର ନେଗେଟିଭ୍ ଚିନ୍ତାଧାରାରୁ ବା ଗ୍ରହମାନଙ୍କର ଅନେକ ନେଗେଟିଭ୍ ପ୍ରଭାବରୁ ସେମାନଙ୍କୁ ନିଶ୍ଚୟ ମୁକ୍ତ କରାଇବ। କାରଣ ଏ ବର୍ଷ ରଥଯାତ୍ରା ଦିନ ଅନେକ ଗ୍ରହର ସଂଯୋଗ ରହିଥିବାରୁ ମହାପ୍ରଭୁଙ୍କ ପାଇଁ ଏବଂ ବିଶ୍ୱବାସୀମାନଙ୍କ ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ ହୋଇଅଛି। ତେଣୁ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତା ସହିତ ଆପଣ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତା ସହିତ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ଆସୁଛନ୍ତି, ସେମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।